କିଚେନ୍ କ୍ୟାନଭାସ୍ର ଆଜିର ବ୍ଲଗ୍ରେ ଆପଣଙ୍କୁ ସ୍ୱାଗତ କରୁଛି। ଆଜି ଆମର ହେଉଛି ସରସ୍ୱତୀ ପୂଜା। ସରସ୍ୱତୀ ପୂଜା ଯେମିତିକି ଜାଣିଥିବେ, ଓଡ଼ିଆ ଘରେ ଗୋଟେ ଯେଉଁ ଗୋଟେ ପାଠ ପଢ଼ାପଢ଼ି ପିଲା ଥାଆନ୍ତି ବା ଓଡ଼ିଆ ଘରର ଗୋଟେ ପ୍ରମୁଖ ନହେଲେ ବି ନିଶ୍ଚୟ ଗୋଟେ ପାଳନୀୟ ପର୍ବ। ତେଣୁ ଏହି ପର୍ବରେ ଆମେ ନର୍ମାଲି ସାଧା ଖାଇବା ପିଇବା କରୁ। ତେଣୁ କିଚେନ୍ କ୍ୟାନଭାସ୍ରେ ଆଜି ପ୍ରସ୍ତୁତ କ'ଣ କରୁଛନ୍ତି, ଚାଲନ୍ତୁ ପଚାରି ବୁଝିବା। ଆଚ୍ଛା, ଆଜି ତୁମେ କ'ଣ କରୁଛ? ସରସ୍ୱତୀ ପୂଜା ଉପଲକ୍ଷେ ଆଜି ତୁମର କ'ଣ ସ୍ପେଶାଲ? ଏଇଟା ତ ମୋତେ କ'ଣ ହଳଦିଆ ଭାତ କି ଖେଚେଡ଼ି ଦିଶୁଛି। ଖାଲି ହଳଦିଆ ଭାତ, ଟିକେ ଭାତରେ ଟିକେ ହଳଦୀ ପଡ଼ିଛି। ପ୍ଲେନ୍ ଭାତ। ଡାଲି ଟିକେ କରିଛି। ଆଚ୍ଛା, ସେଇଟା ବି ପ୍ଲେନ୍ ଡାଲି ହବ? ହଁ। ବିନା ପିଆଜ ରସୁଣ, ଟମାଟୋ ଫମାଟୋ, ଖାଲି ଟିକେ ଫୁଟା ହବ। ଏଇଟା କ'ଣ କାଟି କୁଟାକି ଥୁଆ ହେଇଛି? କୋବି। କୋବି ତରକାରୀ ହବ, ଟମାଟୋ ଖଟା ହବ। ଟମାଟୋ ଖଟା ହବ, କୋବି ତରକାରୀ ହବ। ଆଚ୍ଛା, ଏଇ ଆଳୁଟା ପଡ଼ିବ କୋବିରେ ଆଉ ଏଇ ଧନିଆ ପତ୍ର ଟିକେ ଉପରେ ଦିଆହବ। ସବୁଥିରେ ଡାଲିରେ ଟିକେ ଦିଆହବ, ତରକାରୀରେ ଟିକେ ଦିଆହବ। ଆଚ୍ଛା, ତାହେଲେ ସରସ୍ୱତୀ ପୂଜାର ଗୋଟେ ସମ୍ପୂର୍ଣ୍ଣ ସାଧା, ଯେଉଁ କିଚେନ୍ କାନଭାସରେ ଆପଣ ଚିକେନ୍ ରୋଲ୍ଠୁ ଆରମ୍ଭ କରି ଚିକେନ୍, ମାଛ ସବୁ ତରକାରୀ ଦେଖୁଥିଲେ, ଆଜି ସେଇ ରୋଷେଇକି ପୁରା ସମ୍ପୂର୍ଣ୍ଣ ପରିଷ୍କାର କରି ଦିଆହେଇଛି। ମାନେ ପୁରା ବାସନ କୁସନଠୁ ଆରମ୍ଭ କରି ଆପଣ ଦେଖିପାରୁଥିବେ, କାନ୍ଥରେ ବି ପାଣି ଛିଟାଇକି କାନ୍ଥ ବି ପରିଷ୍କାର। ତେଣୁ ଏଇ ପରିଷ୍କାର ଜାଗାରେ ସମ୍ପୂର୍ଣ୍ଣ ନିରାମିଷ ଢଙ୍ଗରେ ଶୁଦ୍ଧ ଭାବରେ ଗୋଟେ ଡାଲମା, ମାନେ ପ୍ଲେନ୍ ଡାଲି। ଆଚ୍ଛା, ପ୍ଲେନ୍ ଡାଲି ଗୋଟେ ତିଆରି ହେବ। ହଁ, ଆଚ୍ଛା, ଡାଲିଟା ଖାଇ ଟମାଟୋ ଟିକେ ଫୁଟା ହେବ। ଡାଲି ସରିଯାଇଛି। ଆଉ ଖେଚେଡ଼ି ବି, ଆପଣ ଯେଉଁଟା କହନ୍ତି ହଳଦିଆ ଭାତ, ସେଇଟା ବି ସମ୍ପୂର୍ଣ୍ଣ ପ୍ରସ୍ତୁତ। ଆଉ ତାପରେ ବର୍ତ୍ତମାନ ଏଇ ତରକାରୀଟା ବାକି ରହିଲା। ହଉ, ତାହେଲେ ଆମେ ଅପେକ୍ଷା କରିବା, ଯେଡ଼େ ଶୀଘ୍ର ତରକାରୀ ପତ୍ର ସରିବ ପୁଣି ଖାଇ ବସିବା। ଆଉ କ'ଣ? ଟମାଟୋ ଖଟାଟି, ଟମାଟୋ ଗୁଡ଼ିକ ଗୋଟେ ଲୋଭନୀୟ ହେଉଛି ତ। ଟମାଟୋ ଖଟାଟା ମୋର ଭାରି ପ୍ରିୟ। ଅରୁଆ ଭାତଟି ହଉ ବା ଖେଚେଡ଼ିଟି ହଉ, ତା ସାଙ୍ଗରେ ଟମାଟୋ ଭାତ, ଟମାଟୋ ଖଟାଟି ରହିବା ନିହାତି ଦରକାର। ଆଚ୍ଛା, ଏଇଠି ପୁଣି କ'ଣ ଫୁଟା ଫୁଟିର ପ୍ରୋସେସ୍ ଗୋଟେ କ'ଣ ଆରମ୍ଭ ହେଇଗଲାଣି? ଫୁଟା ହବନି, କୋବିଟା ଆଳୁଟା ଭାଜି। ଆଚ୍ଛା, ଆଳୁ କୋବିଟାର ଭଜା ଭଜି କାମଟା ଆଗ ଆରମ୍ଭ ହେଇଗଲା। ଆଚ୍ଛା, ହଉ। One hour later. ଦେଖିବା, ବର୍ତ୍ତମାନ ରୋଷେଇଟା ସରିଯାଇଥିବ। ଆମେ ଏତେବେଳକୁ ଯଥେଷ୍ଟ ସାଇନ୍ ଦେଇ ସାରିଲୁଣି, ଯଥେଷ୍ଟ ସମୟ। ହଁ, ଏଇଟା ବର୍ତ୍ତମାନ କୋବି ଆଳୁ ଝୋଳଟା ଏକଦମ ପୁରା ପରଫେକ୍ଟ ହେଇ, କଷାଟା ପ୍ରପର୍ ହେଇ, ତାପରେ ଧନିଆ ପତ୍ର ସଜା ସ୍ତରକୁ ପଳେଇ ଆସିଲାଣି। ବାহ, ଏଇଟା ଗୋଟେ ଲୋଭନୀୟ ହେଇଛି। ଏଇଆର ବି ଆପଣଙ୍କୁ ଥରେ ଦେଖେଇଦେବୁ ଡିଟେଲ୍ କେମିତି ପ୍ରୋସେସ୍ ହେଲା। ତମର ଡାଲି ବି ହେଇଯାଇଛି। ଆଚ୍ଛା, ଡାଲି ବି ବର୍ତ୍ତମାନ ହେଇଯାଇଛି। ଓ, ଡାଲି ବି ଫୁଟା ଫୁଟି ସରି ତାରି ଉପରେ ଟିକେ ଧନିଆ ପତ୍ର, ଲଙ୍କା ଟିକେ ଦିଶୁଛି। ଆଉ ଏପଟେ ଇଏ ବି ସରିଗଲା। ଓହ, ଟମାଟୋ ଖଟା ସୁନ୍ଦର ହେଇଛି, ଫୁଟା ହେଇଛି। ତାକୁ ସେଥିରେ ସୋରିଷ ବି, ପାନମହୁରି ହେରିକା ଫୁଟା ଫୁଟି ହେଇକିରି ବାସ୍ନାଟା ଏକଦମ ମହ ମହ। ଧନିଆ ପତ୍ର ବି ପୁରା ସଜା ହେଇଯାଇଛି। ବାସ୍, ଇଏ ତିନିଟାକ ବର୍ତ୍ତମାନ ଏଠି ରେଡ଼ି ରହିଗଲା। ଆଉ କିଛି ଦେଖିବାକୁ ଚାହୁଁଛନ୍ତି ଶ୍ରୀମତୀ? ଆଚ୍ଛା, ଏଇଟା ମୋର ଅଫିସ୍ ଯେହେତୁ ମୁଁ ଯିବି। ଟିଫିନ୍ ପ୍ୟାକ୍। ଖୋଲା ଖୋଲା, ଟିଫିନ୍ଟା ବି ପ୍ୟାକ୍ ହେଇଯାଇଛି। ଟିଫିନ୍ ଭିତରେ ମୋର ସବୁ ଥାକ ଥାକ ହେଇକି ଥୁଆ ହେଇଯାଇଛି, ନା ଥୁଆ ହେବାକୁ ଯାଉଛି। ହଁ, ଟିଫିନ୍ ଭିତରେ ସବୁ ରେଡ଼ି। ହଁ ହଁ ଆଜ୍ଞା, ଆପଣ ଦେଖୁଥିବେ, ଏତିକି ଭାତ ଯଥେଷ୍ଟ ଦିନ ବେଳେ ଭାତ ଖାଇବା ପାଇଁ। ସେତିକି। ଭାତ, କୋବି ତରକାରୀ। ଆଚ୍ଛା, ଖଟାଟା ଯେହେତୁ ଏଇ ଡବା ଭିତରେ ଜାଗା ହେଲାନି, ଏଇଟା ଗୋଟେ ଅଲଗା ଇଏରେ ରଖାହେଉଛି। ବାସ୍। 3 hours later. ଯେମିତିକି ମୁଁ କହୁଥିଲି, ବର୍ତ୍ତମାନ ମୁଁ ଅଫିସରେ ପହଞ୍ଚି ଯାଇଛି। ଅଫିସର ଲଞ୍ଚ ସମୟ ଯେହେତୁ ହେଇଯାଇଛି, ମୁଁ ମୋର ପ୍ଲେଟ୍ରେ ସବୁ କାଢ଼ିକି ସଜେଇ ଦେଲି। ଏ ଆପଣ ଦେଖିପାରିବେ, ଇଏ ହେଉଛି କୋବି ତରକାରୀ, ଟମାଟୋ ଖଟା, ଡାଲିଟା ଟିଫିନ୍ରୁ କାଢ଼ିନି, ଆଉ ଏଠି ଭାତଟା ସଜେଇକି ରଖିଦେଇଛି। ବର୍ତ୍ତମାନ ହେଲା ଆମର ଖାଇବାର ସମୟ। ତେଣୁ ଯେମିତି କହିଥିଲି, ସରସ୍ୱତୀ ପୂଜା ଆଉ ଗୋଟିଏ ବିଲକୁଲ ସାତ୍ବିକ ସାଧା ଖାଦ୍ୟ ଖିଆ ହେଉଛି। ମୁଁ ମୋର ଖାଇବା ଆରମ୍ଭ କରୁଛି। ବାସ୍ନା ତ ବହୁତ ବଢ଼ିଆ ହେଉଛି। ଆଉ ଟିକେ ଡାଲିର ସ୍ୱାଦ ଭିନ୍ନ। ହଳଦିଆ ଭାତ ଏମିତି ବି ଭାରି ଭଲ ଲାଗେ। କୋବି କଷାଟା ବି ସୁନ୍ଦର ହେଇଛି। ଖଟାର ସୁଗନ୍ଧ ତ ଆହୁରି ବଢ଼ିଆ। ଖଟା ତ ଏକଦମ ଏମିତି ବି ଟମାଟୋ ଖଟା ଯେମିତି ବି ହେଇଗଲେ ମୋତେ ଭାରି ଭଲ ଲାଗେ। ତେଣୁ କହିବାକୁ ଗଲେ ସରସ୍ୱତୀ ପୂଜାରେ ଏଇ ସାଧା ଖାଦ୍ୟଟା ଆଜି ବହୁତ ବଢ଼ିଆ ହେଇଛି। ଚାଲନ୍ତୁ, ଏଥର ଆମେ ଘର ଆଡ଼େ ଯିବା। Meanwhile. ତ ମୁଁ ହେଲେ ସ୍କୁଲରୁ ଆସିଛି ଏଥର। ଦେଖାଯାଉ ମାମା ହେଲେ କ'ଣ କରିଛି। ଦେଖୁ, ଟେବୁଲରେ ଲଗେଇଲେଣି ତୋର ଖାଇବା, ଚାଲ। ହଁ। ତୋର ଓ, ଆଚ୍ଛା, ତ ଆପଣ ଦେଖିପାରୁଛନ୍ତି, ହେଲେ ଏଇଠି ଖେଚେଡ଼ି, ପାମ୍ପଡ଼, ଟିକେ ଟମାଟୋ ଖଟା, ଏଇଠି ପୁରା ଅଛି ବଢ଼ିଆ ଆଳୁ କୋବି ତରକାରୀ, ଡାଲି। ଏଇଠି ଆଳୁ କୋବି ତରକାରୀ ଦେଖ, ବଢ଼ିଆ ହେଇଛି। ଏଥର ମୁଁ ଯାଉଛି ସେଠି ଖାଉଛି। ମୋ ନାନା ତ ଅଲରେଡ଼ି ଟୋପି କାଢୁନୁ। ତ ମୋ ନନା ତ ଅଲରେଡ଼ି ମୋତେ କୁହାହେଉଛି ଟୋପି କାଢ଼ିବା ପାଇଁ। ତ ନନା ତ ତମେ ଦେଖିକି ସେଥିପାଇଁ ଖାଉଛନ୍ତି ଏଥର। ତ ମୁଁ ଏବେ ଖାଇ ବସିଛି। ଚାଲ ମିଳିବା ନେକ୍ସଟ ଭିଡ଼ିଓରେ।